ସଦା ଯାଏ ସମାଜରେ ତିଷ୍ଠି ରହିବା ପାଇଁ ସମ୍ମାନ ବହୁତ ଆବଶ୍ୟକ, କିନ୍ତୁ ଏମିତି ଏକ ସମାଜ ଅଛି ଯାହାକୁ ସମାଜରେ ଗାଳି ଭାବରେ ବ୍ୟବହାର କରାଯାଏ। ଆଜ୍ଞା ହଁ, ତାହା ହେଉଛି କିନ୍ନର ସମାଜ। ସାଧାରଣ ଲୋକଙ୍କ ନିକଟରେ କିନ୍ନରମାନଙ୍କର ପରିଭାଷା ଅଲଗା। ସାଧାରଣତଃ ସମାଜରେ ସେମାନଙ୍କୁ ଗ୍ରହଣ କରନ୍ତି ନାହିଁ, ଆଉ ଏହାକୁ ନେଇ ଓଟିଟିରେ ଆସୁଛି ଭିନ୍ନ ଧରଣର ୱେବ୍ ସିରିଜ୍, ଯାହାର ଲିଡ୍ ରୋଲ୍ରେ ଅଛନ୍ତି ବ୍ରହ୍ମାଣ୍ଡ ସୁନ୍ଦରୀ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସୁସ୍ମିତା ସେନ। ସୁସ୍ମିତା ତାଙ୍କ ଫିଲ୍ମ ମାଧ୍ୟମରେ ସମାଜକୁ ଏକ ଛୋଟ ମେସେଜ ଦେଇଛନ୍ତି, ଯେଉଁଥିରେ ତାଙ୍କ ରୋଲ୍ ରହିଛି ଏକଦମ ଦମଦାର। କିନ୍ନର ଭୂମିକାରେ ସୁସ୍ମିତା। ହଁ ଦର୍ଶକ ବନ୍ଧୁ, ଆପଣ ବି ଦେଖିଲେ ନିଶ୍ଚିତ କହିବେ କ'ଣ ଅଭିନୟ କରିଛନ୍ତି। ଟ୍ରାନ୍ସଜେଣ୍ଡର ଆକ୍ଟିଭିଷ୍ଟ ଶ୍ରୀ ଗୌରୀ ସାବନ୍ତଙ୍କର ଅସଲ ଜୀବନ ଉପରେ ଆଧାରିତ ହୋଇ ଗୋଟିଏ ୱେବ୍ ସିରିଜ୍ ଆସୁଛି ତାଲି। ଆଜି ଏହାର ଏକ ଟିଜର ରିଲିଜ୍ ହୋଇଛି। ପୁଣି ଓଟିଟିରେ ନିଜ ଜଲ୍ୱା ଦେଖାଇବାକୁ ସୁସ୍ମିତା ସେନ ରେଡି ଅଛନ୍ତି। ସେ ଗୌରୀ ସାବନ୍ତଙ୍କ ଚରିତ୍ରରେ ଏକ କିନ୍ନର ଭୂମିକାରେ ଅଭିନୟ କରୁଛନ୍ତି। ଏହା ହେଉଛି ତାଙ୍କର ବହୁ ପ୍ରତୀକ୍ଷିତ ୱେବ୍ ସିରିଜ୍। ଗଣେଶରୁ ଗୌରୀ ହେବାର ଯାତ୍ରା ବିଲକୁଲ ବି ସହଜ ନଥିଲା। ଏହି ୱେବ୍ ସିରିଜ୍ ମାଧ୍ୟମରେ ଜଣେ କିନ୍ନରଙ୍କର ଅପମାନଜନକ ଯାତ୍ରାକୁ ଉପସ୍ଥାପନ କରାଯାଇଛି। ଟିଜରର ଆରମ୍ଭ ଏକ ଦମଦାର ଡାଇଲଗ୍ରୁ ଆରମ୍ଭ ହୋଇଛି। ଗୌରୀ ଭୂମିକାରେ ସୁସ୍ମିତା କହିଛନ୍ତି, ମୁଁ ଗୌରୀ, ଯାହାକୁ ସମସ୍ତେ କିନ୍ନର କୁହନ୍ତି, ତ ଆଉ କିଏ ସମାଜସେବୀ, କିଏ ନଟଙ୍କି, ତ ଆଉ କିଏ ଗେମ୍ ଚେଞ୍ଜର ବୋଲି କୁହନ୍ତି। ସୁସ୍ମିତା ପୁଣି ଲମ୍ବା ସମୟ ପରେ ଓଟିଟିରେ ନଜର ଆସିବେ। ଓଟିଟି ପ୍ଲାଟଫର୍ମକୁ ଆସିବା ପରେ ତାଙ୍କ କ୍ୟାରିୟରକୁ ଆଉ ଏକ ନୂଆ ପରିଚୟ ମିଳିଛି। ସୁସ୍ମିତା ଆର୍ଯ୍ୟ ସିରିଜ୍ରୁ କମ୍ବ୍ୟାକ୍ କରିଛନ୍ତି। ଏବେ ତାଙ୍କର ଆଉ ଏକ ୱେବ୍ ସିରିଜ୍ ଆସୁଛି, ଏହାର ନାଁ ହେଲା ତାଲି। ମୁଁ ସୁସ୍ମିତା ଆସୁଛି ଏକ ନୂଆ ରୂପରେ, ସମସ୍ତଙ୍କୁ ଦେଖିବାକୁ ସେ ଅନୁରୋଧ କରିଛନ୍ତି। ତାଲିର ଟିଜର ସହିତ ରିଲିଜ୍ ତାରିଖ ଘୋଷଣା କରାଯାଇଛି। ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ଅବସରରେ ଜିଓ ସିନେମାରେ ଏହି ୱେବ୍ ସିରିଜ୍ର ଷ୍ଟ୍ରିମିଂ ହେବ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।